କବି ସୂର୍ଯ୍ୟନଗର ଏନ୍ଏସିରେ ସାମ୍ବାଦିକଙ୍କୁ ଅଣଦେଖା। ପୌର ନିର୍ବାଚନର ଉଷ୍ମତା ଯେତିକି ବୃଦ୍ଧି ପାଉଛି ସେତିକି ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ଏନେଇ ସାଧାରଣ ଭୋଟରଙ୍କ ମଧ୍ୟରେ ଏବେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ନିର୍ବାଚନ ସମ୍ପର୍କିତ ସୂଚନା ପାଇବା ପାଇଁ ସାଧାରଣ ଜନତା ସାମ୍ବାଦିକମାନଙ୍କ ଉପରେ ଭରସା କରୁଥିବା ବେଳେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସିରୁ ଏ ସମ୍ପର୍କିତ କୌଣସି ତଥ୍ୟ ଦେଉନି ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାମ୍ବାଦିକମାନଙ୍କୁ ତଥ୍ୟ ନ ଦେବା ପଛରେ କି ରହସ୍ୟ ଅଛି ସେ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ୁଥିବା ଦେଖିବାକୁ ମିଳିଛି। ଗତକାଲି ରହିଥିଲା ପ୍ରାର୍ଥୀପତ୍ର ଆବେଦନର ଶେଷ ତାରିଖ। 46 ଜଣ କାଉନସିଲର ଓ 6 ଜଣ ଅଧ୍ୟକ୍ଷ ପ୍ରାର୍ଥୀ କବି ସୂର୍ଯ୍ୟନଗର ଏନ୍ଏସି ପାଇଁ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଛନ୍ତି। ତେବେ କିଏ କେଉଁ ଦଳର ପ୍ରାର୍ଥୀ ଘୋଷଣା କରାଯାଇଥିବା ତଥ୍ୟ ସାମ୍ବାଦିକଙ୍କୁ ଦିଆଯାଇନଥିଲା। ଏପରିକି ଦିନ ତମାମ ଗତକାଲି ତଥ୍ୟ ଜାଣିବାକୁ ସାମ୍ବାଦିକମାନେ ଅପେକ୍ଷା କରି ଶେଷରେ ନିରାଶ ହୋଇଥିଲେ। ଏନେଇ ନିର୍ବାଚନ ଅଧିକାରୀ ତଥା କବି ସୂର୍ଯ୍ୟନଗର ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କୁ ବାରମ୍ବାର ତଥ୍ୟ ପାଇଁ ଅନୁରୋଧ କରି ଶେଷରେ ନିରାଶ ହୋଇଛନ୍ତି ସାମ୍ବାଦିକ। ପରେ କବି ସୂର୍ଯ୍ୟନଗରର ସମସ୍ତ ସାମ୍ବାଦିକ ଆଜି ପୂର୍ବାହ୍ନରେ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିବାକୁ ମଧ୍ୟ ଯାଇଥିଲେ। ତେବେ ସେ କୌଣସି କାର୍ଯ୍ୟରେ ଛତ୍ରପୁର ଚାଲିଯାଇଥିବା ହେତୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପଣ୍ଡାଙ୍କୁ ଅଭିଯୋଗ ଜଣାଇଥିଲେ। ନିର୍ବାହୀ ଅଧିକାରୀଙ୍କ କହିବା କଥା ମୁଁ ନିର୍ବାଚନ ଅଧିକାରୀ ଏବଂ ଏଡିଏମ୍ଙ୍କ ସହ ଆପଣଙ୍କ ଅଭିଯୋଗ ସମ୍ପର୍କରେ ଜଣାଇବି। ତେବେ ତଥ୍ୟ ନ ଦେବା ହେତୁ ବିଭିନ୍ନ ଗଣମାଧ୍ୟମ ଏବେ ସାଧାରଣରେ ନିନ୍ଦିତ ହେବାକୁ ପଡ଼ୁଛି। ଲୋକେ ପୌର ନିର୍ବାଚନ ସମ୍ପର୍କରେ ଖବର ନ ଜାଣିବା ଫଳରେ ସାମ୍ବାଦିକମାନେ ସାଧାରଣରେ ଉପହାସିତ ମଧ୍ୟ ହେଉଛନ୍ତି। କବି ସୂର୍ଯ୍ୟନଗର ଏନ୍ଏସିର ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ, ନାରାୟଣୀ ପ୍ରସାଦ ମିଶ୍ର, ନଳିନୀକାନ୍ତ ମହାରଣା, କୃଷ୍ଣ ନାହକ, ଗଣେଶ ଡାକୁଆ, ପ୍ରତାପ ଚନ୍ଦ୍ର ମହାନ୍ତି, ପୀତବାସ ଦାସ, ଆଲୋକ ଦାସ, ସୁଶାନ୍ତ ପଟ୍ଟନାୟକ ଓ ସରୋଜ ମିଶ୍ର ପ୍ରମୁଖ ଏନେଇ ଅଭିଯୋଗ କରିଥିବା ସୂଚନା ମିଳିଛି। ନାରାୟଣୀ ପ୍ରସାଦ ମିଶ୍ର, କବି ସୂର୍ଯ୍ୟନଗର ସାମ୍ବାଦିକ, କ'ଣ କହିବା ଆଜି କାହିଁକି ଆପଣ ବର୍ତ୍ତମାନ ବିଜ୍ଞାନ ପ୍ରସାଦ ଆସିଥିଲେ? ଚାଲିଛି ପୌର ନିର୍ବାଚନ, ପୌର ନିର୍ବାଚନ ଚାଲିଥିବା ବେଳେ ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ କିଛି ଅସହଯୋଗ କରିଥିବାରୁ ଆମେ ଆଜି ମିଶିବାକୁ ଆସିଥିଲୁ, କିନ୍ତୁ ସେ ଆଜି କୌଣସି କାରଣରୁ ଛତ୍ରପୁର ଯାଇଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ସହିତ ଆଲୋଚନା କରିବାକୁ ଫେରୁଛୁ। କ'ଣ ଆଲୋଚନା କଲେ? ମୁଖ୍ୟତଃ ଆଲୋଚନା କହିବାକୁ ଗଲେ ସକାଳୁ ଖବରକାଗଜ ଦେଖିଲା ବେଳେ ବା ବିଭିନ୍ନ ଗଣମାଧ୍ୟମରେ ସବୁ ପରପରିଷଦର ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଉଛି। କବି ସୂର୍ଯ୍ୟନଗର କ'ଣ ତଥ୍ୟ ଆମକୁ ନ ମିଳିବାରୁ ଆମେ ପ୍ରକାଶ ପାଇପାରୁନୁ, ଯାହାଦ୍ୱାରା ଆମ ଅଞ୍ଚଳରେ ଲୋକମାନଙ୍କ ଦ୍ୱାରା ଆମେ ସମାଲୋଚିତ ଆଜି ହେଉଛୁ ଯେ ତଥ୍ୟ ମିଳୁନି, କେଉଁ ୱାର୍ଡ଼ରେ କିଏ ପକେଇଲା, କେତେ ଜଣ ପକେଇଲେ, କେଉଁ ଦଳରୁ ପକେଇଲା, କି ସୂଚନା ମିଳିଲାନି। ଇଏ ଗୋଟେ ଯେଉଁ ଚାଲିଛି ପ୍ରକ୍ରିୟା, ଯାହାକି ଇଏ ମିଡ଼ିଆକୁ ଅସହଯୋଗ କରିକିରି ନିର୍ବାଚନ ପରିଚାଳନା କରାଯାଉଛି ବୋଲି ଆମେ ଆଜି ଉଦ୍ବୋଧ କରୁଛୁ। କୃପା ସିନ୍ଧୁ ସ୍ୱାଇଁ, କବି ସୂର୍ଯ୍ୟନଗର ସାମ୍ବାଦିକ ହିସାବରେ କାମ କାର୍ଯ୍ୟରତ। ତେବେ ଆମେ ସମସ୍ତ ସାମ୍ବାଦିକ ଆଜି ଉପେକ୍ଷିତ ଓ ସମ୍ବାଦ ଆମେ ଏହି କ୍ଷେତ୍ରରୁ ଯେଉଁ ନିର୍ବାଚନ ଅଧିକାରୀଙ୍କ ଠାରୁ କୌଣସି ସମ୍ବାଦର ଆମେ ପାଇପାରୁନୁ, କୌଣସି ସୂଚନା ମିଳୁନାହିଁ, ଯାହାକି ଦୁଃଖ ପରିତାପର ବି ବିଷୟ। ଏବଂ ଆମେ ସହରବାସୀଙ୍କ ପାଖରେ ଆମେ ଲଜ୍ଜିତ ହେଉଛୁ, ସେମାନେ ଆମକୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ପ୍ରତ୍ୟେକ ସହରର ନିର୍ବାଚନ ସମ୍ପର୍କରେ ପ୍ରକାଶିତ ହେଉଥିବା ସ୍ଥଳେ ଆମ ସହର କାହିଁକି ପ୍ରକାଶ ପାଇନି। ତେବେ ଆମେ ଉପେକ୍ଷିତ ହେଉଛୁ, ଯାହାକି ନିର୍ବାଚନ ଅଧିକାରୀ ପ୍ରତ୍ୟେକ ସମୟରେ ଆମକୁ ଉପେକ୍ଷା କରୁଛନ୍ତି, କୌଣସି ତଥ୍ୟ ଦେବାରେ ସେ ଅବହେଳା କରୁଛନ୍ତି। ଏପରିକି ମଧ୍ୟ କାଲି ଆମେ BJDର ପଚାରିଲୁ, ୱାର୍ଡ଼ ନାମ ସେ ସେଥିମଧ୍ୟ ଜଣାଇ ପାରିଲେ ନାହିଁ। କେବଳ 6 ଜଣ ହିଁ ଅଧ୍ୟକ୍ଷ ପଦରେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି। ଆଜି ଯେଉଁ ଆସିଥିଲେ କ'ଣ ଆପଣମାନେ କ'ଣ କିଛି? ଆଜି ଆମେ ନିର୍ବାଚନ ଅଧିକାରୀଙ୍କୁ ମିଶିବାକୁ ଆସିଥିଲୁ ସମସ୍ତ ସାମ୍ବାଦିକଗଣ, ତେବେ ସେ ଆଜି ନାହାନ୍ତି। ତେବେ ତାଙ୍କ ପରିବର୍ତ୍ତେ ଆମେ ଇଓ ଯେ ନିର୍ବାହୀ ଅଧିକାରୀ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ସହିତ ପରାମର୍ଶ ତାଙ୍କ ସହିତ ଆଲୋଚନା କଲୁ ଯେ ଆମ ବିଷୟର ଆମେ ଆମର ଅଭିଯୋଗ ତାଙ୍କୁ ଆମେ ଜଣାଇଲୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।